ଆଜିର ଅନୁଚିନ୍ତା ସ୍ୱାଦିଷ୍ଟ ବ୍ୟଞ୍ଜନ ସହିତ ସ୍ୱାଦିଷ୍ଟ ମନର ଅପୂର୍ବ ମନଲୋଭା କାହାଣୀ। କାହିଁକିନା ଆଜି ହେଉଛି ଡେ 11, ଯେଉଁଟାକି ଆମର ଭିଲେଜ୍ ଯେଉଁ ଗାଉଁଲି ଖାଦ୍ୟ, ଯେଉଁଟାକି ଆମର ଭାତ ସାଙ୍ଗକୁ ଆଜି ହେଇଥିଲା। ଆପଣ ତ ଦେଖୁଥିବେ ପାମ୍ପଡ଼ ରହିଛି ଏବଂ ଶିମ୍ବ ଆଳୁ ଭଜା, ଘାଣ୍ଟଟେ ହେଇଥିଲା ବାଇଗଣ ବୋଇତାଳୁ ସହିତ ଗାଜର ମିଶିକି। ଦେନ୍ ରହିଲା ଶାଗ ତରକାରୀଟି ହେଇଥିଲା, ତା ସହିତ ଆପଣଙ୍କର ଟମାଟୋ ଚଟଣି ଯେଉଁଟାକି ପୋଡ଼ିକି ଟିକେ କରାହେଇଥିଲା ହାଲକା, ଏବଂ ପିଆଜ ସାଇଁ ତରକାରୀ ହେଇଥିଲା। ଏଇଭଳି ବିଭିନ୍ନ ପ୍ରକାରର ଯେଉଁ ରହୁଛି ଆମର ଘରୋଇ ଖାଦ୍ୟକୁ ନେଇ ଆମେ ବନେଇଥିଲେ ସୁନ୍ଦର ଭୋଜନଟିଏ। କାହିଁକିନା ଭୋଜନ ସୁନ୍ଦର ହେଲେ ମନ ଉତ୍ଫୁଲ୍ଲିତ ରହିବ, ମନ ଉତ୍ଫୁଲ୍ଲିତ ରହିଲେ କାମ ମଧ୍ୟ ଉତ୍ଫୁଲ୍ଲିତ ହେବ। ତା ସହିତ ଏଇଭଳିଆ ସୁସ୍ୱାଦୁ ଖାଦ୍ୟ କେତେ ମନଲୋଭା, ଆପଣ ଖାଇଲେ ହିଁ ନିଜକୁ ଅନୁଭବ ବା ଫିଲ୍ କରିପାରିବେ। ଥାଳିଟା ଆପଣ ଦେଖି ତ ଜାଣିପାରୁଥିବେ କେମିତି ହେଇଛି। ତ ଏଇଭଳିଆ ନିଜେ ବନେଇ ଖାଆନ୍ତୁ, ଆମ ଜଣାନ୍ତୁ।